नमस्कार, उर्मेश चैनल को अपना मन को बहुत बहुत स्वागत। आज बनामा सेमी बैगन आलू तरकारी, से मुई किसी फ्रेश सेमी नहीं छे, सेमी के चोपा छोड़ी दौ छी, सब बाछी थी भीतर के देखी देखी करे। ଗୋଟେ ବାଇଗଣ ନେଇକିରି କାଟିଛି ମୁଁ, ସେମି ମୋର ବାଛି ହେଇଗଲା। ଆଉ ଦୁଇଟା ଆଳୁ କାଟିକି ଦେଖିପାରୁଛ, ସବୁ ମୋର କାଟି ହେଇଗଲା। ଏଥିରେ ଗୋଟେ ବାଉଲ ବସେଇକିରି ମୁଁ ଏଥିରେ ଗୋଟେ କପ୍ ପାଣି ଦେଲି, ଇଣ୍ଡକ୍ସନରେ ଚାଲୁ କଲି। ଏଥର ଯେନ୍ ପରିବାଟା ଆମେ କାଟିକି ରଖିଛୁ ସେଠିକି ପକେଇଦେବା ଏଥର। ସବୁ ପରିବା ପକାଇ ସାରିଲା ପରେ ସେଥିରେ ଗୋଟେ ଚାମଚ ନୁନ ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦି ଗୁଣା, ମିଶାଇ ଦେବା ଟିକେ ସେଠିକି। ଆଉ ଏଥର ଗୋଟେ ଢକନ ବନ୍ଦ କରିଦେମା, ସେଟା ସିଝୁ ଦଉ। ଚାଲ ମସଲାର ତିଆରି କରମା। ମସଲାର ଲାଗି ମୁଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ଅଦା, ଗୋଟେ ଶୁଖା ମିର୍ଚା ଆଉ ଲେସୁନ ଆଉ ପିଆଜ ନେଇଛେ। ଗୋଟେ କଢ଼େଇଟେ ବସାଲି, ସେଥିରେ ଦୁଇ ଚାମଚ ତେଲ ପକାମି ମୁଇଁ। ଗୋଟିଏ ଚାମଚ ସୋରିଷ ପକେଇଦେବି, ଗୋଟେ ପିଆଜ କାଟିଲାଟା ପକେଇଦେବି, ପିଆଜଟା ଟିକେ ଲାଲିଆ ହେଇଯିବ। ତାପରେ ଯେନ୍ ଗ୍ରାଇଣ୍ଡ କରିକି ରଖିଛେ ମସଲାଟା ପକେଇଦେବି, ମସଲା କେ ଟିକେ ମଝି ମଝି ଚଲୁଥିବ। ଯେନ୍ ସେସ୍ ଲାଗିଥିଲା ମସଲାଟା କପ୍ରେ ସେଠିକି ମୁଁ ଦେଇଦେଲି। ସେମିତି ହଳଦୀ ଦିଆହେଇଛି, ଏଥିରେ ଆମେ ଖାଲି ମସଲା ଦେଇ ହଳଦୀ ଦେମା ଅଧା ଚାମଚ, ନୁନ ପକେଇଦେମା ସ୍ୱାଦ ଅନୁସାରେ, ଆଉ ମିର୍ଚା ଗୁଣା ଅଧା ଚାମଚ ପକେଇଦେମା। ଆଉ ସବୁକି ମିଶାଇଦେମା ଭଲସେ, ମସଲାଟା ଟିକେ ଭାଜି ହେଇଯାଉ। ମସଲାଟା ଆମର ହେଇଗଲା ନଥର, ସେଥିରେ ପତାଲ ଯୋଡ଼େ କାଟିକିରି ପକାମା। ଭଲସେ ମିଶାଇଦେମା, ଆଉ ମିଶାଇକିରି ଢକନଟେ ବନ୍ଦ କରିନେମା 2 ମିନିଟ ଲାଗି, ପତାଲଟା ପୁରା ସିଝିଯିବା। କମ୍ ଆଚ କରିଦେମା, ନହେଲେ ତଲକି ପୋଡ଼ିଯିବା। 2 ମିନିଟ ହେଇଗଲା, ମୋର ପତାଲ ସିଝିଗଲାନ, ମିଶାଇଦେମା ଏଥର ଭଲସେ ବିଲେଇଦେମା ପତାଲକେ।
ପତାଲଟା ବି ମୋର ମିଶିଗଲାନ। ଏଥିରେ ସେ ସିଝାଲା ପରିବାଟା ପକେଇଦେମା। ଭଲସେ ମିଶେଇଦେମା। ପରିବା ଆମର ମିଶିଗଲାନ। ଏଥର ଯେନ୍ ଧନିଆ ପତ୍ରଟା କାଟିକି ରଖିଛୁ ଆମେ ସେଟିକେ ପକେଇଦେମା। ଆଉ ସେମି ତରକାରୀ ରେଡ଼ି ହେଇଗଲା। ଲାଇକ୍ ସେୟାର୍ ଓ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲିବେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି।